ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସମ୍ମୁଖରେ କିଛି ଜଣଙ୍କର ପ୍ରଶ୍ନ ମୋ ପାଇଁ ରହିଥିଲା। ଜଣେ ଛୋଟ ପିଲାର ମଧ୍ୟ ରହିଥିଲା, ଆଉ କିଛି ଜଣ ମୋ ସହିତ ମିଶୁଥିବା ଲୋକଙ୍କର ଆଜି ମୁଁ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚାହୁଁଛି। ଯେ ବହୁ ଜଣ ମୋତେ ପ୍ରଶ୍ନ କରନ୍ତି, ଆପଣ ଏତେ ଠାକୁର ପୂଜା କରୁଛନ୍ତି, ଆପଣଙ୍କ ସହିତ କ'ଣ କାହିଁକି ଏତିକି ଖରାପ ହେଉଛି, କାହିଁକି ଏତିକି ଆପଣ କଷ୍ଟ ପାଉଛନ୍ତି? ଆଉ ଛୋଟ ପିଲାଟିର ପ୍ରଶ୍ନ ଥିଲା, ମୁଁ ତାକୁ କହିଥିଲି ରାମାୟଣ ଆଉ ମହାଭାରତ ଦେଖିବା ପାଇଁ। ତ ସେ ପିଲାଟିର ପ୍ରଶ୍ନ ଥିଲା, ଯଦି ଭଗବାନ ଅଛନ୍ତି ତାହେଲେ ଅଭିମନ୍ୟୁଙ୍କ ବଧ କାହିଁକି ହେଲା? ଆଉ ସିଏ ତ ଭଗବାନ ଶ୍ରୀକୃଷ୍ଣଙ୍କର ଭଣଜା ଥିଲେ, ତ ତାଙ୍କ ସହିତ କାହିଁକି ହେଲା? ସିଏ ବି ତ କହିପାରିଥାନ୍ତେ, ଅର୍ଜୁନ ଆଜି ଯାଅନି, ଆଜି ତମେ ଅଭିମନ୍ୟୁଙ୍କୁ ଜଗିକି ରୁହ, କାହିଁକି ନା ତାଙ୍କ ସହିତ ଏମିତି ହବାକୁ ଯାଉଛି। ତ ଗୋଟେ ଜିନିଷ ଏଠି ଆପଣ ମାନେ ଜାଣିକି ରଖନ୍ତୁ, ପ୍ରକୃତିର ନିୟମକୁ ଭଗବାନ କେବେ ବଦଳେଇ ନାହାନ୍ତି। ଭଗବାନ ତମ ସହିତ ମୋରାଲ ସପୋର୍ଟ ହେଇକି ତମ ସହିତ ସବୁବେଳେ ସିଏ ଠିଆ ହେବେ। ଯୋଉଠି ଠିକ୍ ଥାଏ, ସତ୍ୟ ଥାଏ, ନ୍ୟାୟ ଥାଏ, ଧର୍ମ ଥାଏ, ସେ ଜାଗାରେ ଠିଆ ହୁଅନ୍ତି। ହଁ, ଆଉ ଗୋଟେ ଜିନିଷ କହୁଛି, ପ୍ରକୃତିର ନିୟମକୁ ସେ କେବେ ବଦଳେଇବେନି। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେ ଜାଗାରେ ସେ ପ୍ରମାଣ କରିଛନ୍ତି, ଯେମିତି ଦ୍ରୌପଦୀଙ୍କ ସହିତ ସେ ଠିଆ ବି ହେଇଥିଲେ, ଆଉ ପଞ୍ଚ ପାଣ୍ଡବଙ୍କ ସହିତ ସିଏ ଠିଆ ହେଇଛନ୍ତି। ଏତେ ବଡ଼ ଯୋଦ୍ଧା ସମସ୍ତେ ଥାଇ ମଧ୍ୟ ମହାଭାରତକୁ 5 ଜଣ ପାଣ୍ଡବ ଜିତି ଯାଇଥିଲେ। ତେଣୁ ଭଗବାନ ସବୁବେଳେ, ଆପଣ ଅଧିକା ପୂଜା କରୁଛନ୍ତି, ସେ କମ୍ ପୂଜା କରୁଛି ସେଥିପାଇଁ ନୁହେଁ, ସେ ଦୁଇ ପଟରେ ଅଛନ୍ତି। ଆପଣ ଅଧିକା ପୂଜା କରୁଛନ୍ତି, ଆପଣଙ୍କ ସହିତ ମଧ୍ୟ ଅଛନ୍ତି, ଯିଏ କମ୍ ପୂଜା କରୁଛି ତା ସହିତ ମଧ୍ୟ ଅଛନ୍ତି। ତେଣୁ ପ୍ରକୃତିର ନିୟମକୁ ସେ ସବୁବେଳେ ସମ୍ମାନ ଦେଇଛନ୍ତି। ତେଣୁ ଆପଣ ଆପଣଙ୍କ କର୍ତ୍ତବ୍ୟ କରିଚାଲନ୍ତୁ, ଫଳ ଦେବା ଲୋକ ସିଏ ଅଛି। ଜୟ ଜଗନ୍ନାଥ।